ମାନେ ପୁଣି ଥରେ ସାହିତ୍ୟ ଦୀପ୍ତିର ଏକ ସୁନ୍ଦର ଗଳ୍ପ, ଯେଉଁ ଗଳ୍ପଟି ଆମେ ପଢ଼ିବା ଗଳ୍ପଟି ନାମ ହେଉଛି ପକ୍ଷାଘାତ। ଏହି ପକ୍ଷାଘାତ ଗଳ୍ପଟିର ଗାଳ୍ପିକ ତୁମମାନଙ୍କୁ ବାରମ୍ବାର କହିଥିଲି, ଯେଉଁମାନେ ଗଳ୍ପଟି ଲେଖନ୍ତି ସେମାନଙ୍କୁ ଗାଳ୍ପିକ ବୋଲି କୁହାଯାଏ ଏବଂ ଯଦି ସ୍ତ୍ରୀ ଲେଖିଥିବେ ବା ମହିଳା ଲେଖିଥିବେ ତାକୁ ଗାଳ୍ପିକା କହନ୍ତି। କିନ୍ତୁ ଏଠିକାର ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ପିଲେ ଏଇଟା ଟିକେ ରଙ୍ଗ ପ୍ରିଣ୍ଟ ହେଇଛି, ମିତ୍ରା ହେଇଯାଇଛି, କିନ୍ତୁ ବାମାଚରଣ ମିତ୍ର। ତ ପକ୍ଷାଘାତ ଏକ ଗଳ୍ପ ସଂକଳନ, ଯେଉଁ ଗଳ୍ପ ସଂକଳନ ସାହିତ୍ୟ ଦୀପ୍ତି ପାଠରେ ତୁମର ଆଲୋଚିତ ହୋଇଅଛି। ଏହି ପକ୍ଷାଘାତର ବିଷୟରେ ତୁମର ବୋର୍ଡ଼ ପରୀକ୍ଷାରେ ଯଥାସମ୍ଭବ ପ୍ରଶ୍ନ ଆସିଥାଏ ଏବଂ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ସେଥିପାଇଁ ପକ୍ଷାଘାତରୁ ଆରମ୍ଭ କରିଦେଉଛି ପାଠର ଆଲୋଚନା। ପକ୍ଷାଘାତ ଏକ ଏମିତି ଗଳ୍ପ ଯେ ଗଳ୍ପଟିରେ ଆମେ ଦେଖିବାକୁ ପାଇବା ଗଳ୍ପର ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ସେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଧରାପୃଷ୍ଠରୁ 1976 ମସିହାରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଏହି ଗାଳ୍ପିକ ହେଉଛନ୍ତି ଏକ ଏମିତି ଗାଳ୍ପିକ ଯିଏକି ହାସ୍ୟ, ବ୍ୟଙ୍ଗ ଏବଂ ବିଦ୍ରୂପକୁ ନେଇକି ଏହି ବାମାଚରଣ ମିତ୍ର ସୁନ୍ଦର ଭାବରେ ଗଳ୍ପଗୁଡ଼ିକର ଉପସ୍ଥାପନ କରିଥାନ୍ତି। ତୁମକୁ ମୁଁ କହିଛି ଯେଉଁ ହାସ୍ୟ ମାନେ ହସିବାର କଥା, ବ୍ୟଙ୍ଗ ମାନେ ଅନ୍ୟକୁ ବ୍ୟଙ୍ଗ କରି ଯେଉଁ ଗଳ୍ପଟି ଲେଖିବା, ସେ ହେଉଛି ଗଳ୍ପ ଗୁଡ଼ାକ। କିନ୍ତୁ ଆମେ ବିଶେଷ ଏ ବିଷୟକୁ ନ ଯାଇ ଆମେ ଆଲୋଚନା କରିବା ଏହି ପକ୍ଷାଘାତ ଗଳ୍ପଟିର ଆଲୋଚନା। ଏହି ଗୋଟିଏ ଛବିରେ ହିଁ ମୁଁ ତୁମକୁ ବୁଝେଇ ଦେଇପାରିବି ଆନନ୍ଦର ସହିତ, ତୁମେ ବୁଝିବ ବୋଲିକରି ମୋର ଦୃଢ଼ ବିଶ୍ୱାସ। ଯେଉଁ ଗାଳ୍ପିକଙ୍କର ଚିନ୍ତା, ଯେଉଁ ଗାଳ୍ପିକଟି ପକ୍ଷାଘାତ ଗଳ୍ପଟି ଲେଖିଛନ୍ତି, ତୁମେ ମନେ ରଖ ଏହି ଗଳ୍ପଟି ହେଉଛି ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ଏଠି ଆତ୍ମର କଥା କହିଅଛି। ଗୋଟିଏ ଚରିତ୍ର ଅଛନ୍ତି, ଯେଉଁ ଚରିତ୍ରଟି ହେଉଛି ସେଇ ଚରିତ୍ର ଯିଏକି ଦୁର୍ଯ୍ୟୋଧନ ବାବୁ ହେଉଛନ୍ତି ଏଠିକାର ମୁଖ୍ୟ ଚରିତ୍ର। ଦେଖ ପିଲେ, କୌଣସି ଗଳ୍ପଟି ଆମେ ଯଦି କହିବା, ଗଳ୍ପଟିର କିଛି ଚରିତ୍ର ଥାନ୍ତି। ଚରିତ୍ର ମାନେ ଗୋଟେ ଲୋକଙ୍କ ନେଇକି ତାଙ୍କର ଚରିତାର୍ଥକୁ ଏଠି ବର୍ଣ୍ଣନା କରାଯାଇଛି। ଠିକ୍ ସେମିତି ଏଠି ଦୁର୍ଯ୍ୟୋଧନ ବାବୁ ହେଉଛନ୍ତି ଏହି ଗଳ୍ପର ମୁଖ୍ୟ ଚରିତ୍ର। ଯେଉଁ ମୁଖ୍ୟ ଚରିତ୍ର ଦୁର୍ଯ୍ୟୋଧନ ବାବୁ, ସେ କ'ଣ କରୁଥିଲେ ପିଲେ? 30 ବର୍ଷ ଧରିକି କେଉଁଠି କାମ କରୁଥିଲେ? କଚେରୀରେ ହାକିମ କାମ କରୁଥିଲେ। ତୁମକୁ ପ୍ରଶ୍ନ ଆସେ, ତ ତୁମେମାନେ ମନେ ରଖିବ ଯେ ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ କେଉଁଠାରେ କାର୍ଯ୍ୟ କରୁଥିଲେ। ତ ତୁମେମାନେ ନୋଟ୍ରେ ଲେଖିଦିଅ ଯେ ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ କାମ କରୁଥିଲେ ପିଲେ? 30 ବର୍ଷ ଧରିକି ଚାକିରି କରୁଥିଲେ। କେଉଁଠି ଚାକିରି କରୁଥିଲେ? କଚେରୀରେ କାମ କରୁଥିଲେ। କେଉଁଠି କାମ କରୁଥିଲେ? କଚେରୀରେ କାମ କରୁଥିଲେ। এই বিষয়টা ତୁମେ ମନେ ରଖ। କେତେ ବର୍ଷ ଧରିକି? 30 ବର୍ଷ ଧରିକି। କିନ୍ତୁ এই ଗଳ୍ପରେ ତାଙ୍କର ଆଲୋଚନା ହେଇଛି ଯେ ସେ କ'ଣ କରିଛନ୍ତି ପିଲେ? ଯେ ସେ 52 ବର୍ଷରେ ତାଙ୍କୁ ପକ୍ଷାଘାତ ରୋଗ ଗ୍ରାସ କରିଛି। ପକ୍ଷାଘାତ ମାନେ ଯେଉଁ ଶରୀରରେ ଆମ ଯେଉଁ ଅଙ୍ଗ ଗୁଡ଼ାକ ଅଛି, ଗୋଡ଼ ଅଛି, ହାତ ଗୁଡ଼ାକ ଅଛି, ତାହା ଅଚଳ ହୋଇଯିବା, ତାହାକୁ କହନ୍ତି ପକ୍ଷାଘାତ। ଏଠି ସନ୍ଧି ହେଇଛି ପକ୍ଷଯୁକ୍ତ ଆଘାତ, ମାନେ ପକ୍ଷ ମାନେ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ପକ୍ଷ ଅଛି ତାହା ଆଘାତ ହୋଇକି ରୋଗ ହୋଇଯାଏ, ଯାହାକୁ ଇଂରାଜୀରେ ପାରାଲିସିସ୍ ବୋଲି କହନ୍ତି। କି ରୋଗ କରନ୍ତି? ପାରାଲିସିସ୍ ରୋଗ କହନ୍ତି। ଠିକ୍ ସେମିତି ଏହି ପାରାଲିସିସ୍ ରୋଗରେ ଆକ୍ରାନ୍ତ କିଏ ହେଇଛନ୍ତି ପିଲେ? କିଏ ହେଇଛନ୍ତି? ଦୁର୍ଯ୍ୟୋଧନ ବାବୁ ହେଇଛନ୍ତି। କିଏ ହେଇଛନ୍ତି? ଦୁର୍ଯ୍ୟୋଧନ ବାବୁ ଯେଉଁ ମୁଖ୍ୟ ଚରିତ୍ର ଅଛନ୍ତି ସେ ହେଇଛନ୍ତି। ତ ଯେତେବେଳେ ସେ କଚେରୀରେ ଚାକିରି କରୁଥିଲେ, ଠିକ୍ ସେହି ସମୟରେ ତାଙ୍କର ପିଲେ ମନେ ରଖିଥାଅ, ଏଇଟା ମଧ୍ୟ ପରୀକ୍ଷାରେ ଆସେ ଯେ ତାଙ୍କର କେତେଟି ସାଙ୍ଗ ଥିଲେ? ତାଙ୍କର 2ଟି ସାଙ୍ଗ ଥିଲେ। ଯେଉଁ ସାଙ୍ଗମାନେ ହେଉଛି, ଗୋଟିଏ ସାଙ୍ଗ ହେଉଛି ୱେଣ୍ଠୁ ସାହୁ ଆଉ ଗୋଟେ ହେଉଛି ନିଧି ମଲ୍ଲିକ। এই 2ଟି ସାଙ୍ଗ ଥିଲେ। ସେ ସାଙ୍ଗମାନେ କେତେବେଳେ ସାହାଯ୍ୟ କରୁଥିଲେ? ଯେତେବେଳେ ସେ এই କଚେରୀରେ କାର୍ଯ୍ୟ କରୁଥିଲେ ସେତେବେଳେ ସାଙ୍ଗ ଦେଉଥିଲେ। କିନ୍ତୁ ଯେତେବେଳେ ବାବୁ ଏଠି ଏହି ଚରିତ୍ରଟି କ'ଣ ହେଇଛି ପିଲେ? ସେ ଯେଉଁ ଆମେ ଯେଉଁ କହୁଛୁ ଆତ୍ମବିଶ୍ଳେଷଣ ଗଳ୍ପ ବୋଲି କହୁଛୁ, ତାଙ୍କର ଆତ୍ମାର ଆଘାତ ହେଇଛି। ସେ ନିଜେ ଗୋଟିଏ ରୋଗୀ ସାଜି ଯାଇଛନ୍ତି। ଯେଉଁ ରୋଗୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଆଉ କିଏ ପଚାରୁ ନାହାନ୍ତି। ସେଥିପାଇଁ ଗାଳ୍ପିକ ଏଠି ସୁନ୍ଦର ଭାବରେ
ଏହି ପକ୍ଷାଘାତ ଗଳ୍ପରେ ଆଲୋଚନା କରୁଛନ୍ତି। ତ ମନେ ରଖିଥାଅ ଯେ ଦୁର୍ଯ୍ୟୋଧନ ବାବୁ ଯେଉଁ ଅଛନ୍ତି, ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁଅ ଥିଲେ। କେତୋଟି ପୁଅ ଥିଲେ? 3ଟି ପୁଅ ଥିଲେ ଏବଂ ବଡ଼ ପୁଅ, ମଝିଆ ପୁଅ ଏବଂ ସାନ ପୁଅ ଏମାନଙ୍କର ନାମ ଏଠି ଆଲୋଚନା କରାଯାଏ ନାହିଁ, କିନ୍ତୁ 3ଟି ପୁଅ ଅଛନ୍ତି ବୋଲିକି ଲେଖାଯାଇଛି। ଏହି 3ଟି ପୁଅ ମଧ୍ୟରୁ ପିଲେ ପ୍ରଥମ ପୁଅଟି କ'ଣ କରୁଥିଲା? ପ୍ରଥମ ପୁଅ ଯିଏକି ପ୍ରଥମ ପୁଅ ହେଉଛି ବଡ଼ ପୁଅ, ସେ କ'ଣ କରୁଥିଲା? ବିଫଳ ରାଜନେତା। ବିଫଳ ରାଜନେତା ଅର୍ଥ ରାଜନେତା ହେବା ପାଇଁ ପ୍ରଚେଷ୍ଟା କରିଛି, କିନ୍ତୁ ସେ ରାଜନେତା ସାଜି ନାହିଁ। ଏବଂ ସେ ବାପା ଯେତେବେଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଠିକ୍ ସେହି ସମୟରେ ଯେଉଁ ତକିଆରେ ପଡ଼ି ରହି ତେଲ ଚିକିଟା ତକିଆରେ ଗୋଟିଏ ଖଟରେ ପଡ଼ି ରହିଛନ୍ତି, ସେହି ସମୟରେ ପୁଅ କ'ଣ ଆସିଛି? ଫୁଲମାଳ ଧରିକି ଆସିଛି। ପରୀକ୍ଷାରେ ପଡ଼େ ଯେ ବଡ଼ ପୁଅ କ'ଣ ଧରିକି ଆସିଥିଲା, ତ ଲେଖିବ ତୁମ ଫୁଲମାଳ ଧରିକି ଆସିଛି। ଏବଂ ତାଙ୍କୁ ବାପାଙ୍କୁ ମାନେ କିଏ ଏଠି? ଦୁର୍ଯ୍ୟୋଧନ ବାବୁଙ୍କୁ ସେ ମାଲାଟିଏ ଅର୍ପଣ କରି ଫଟୋ ଉଠାଇ ଚାଲି ଯାଇଛି। ତା ଅର୍ଥ ସେ ପଚାରୁ ନାହିଁ, ସେ ସବୁବେଳେ ବ୍ୟସ୍ତ କେଉଁଠି ରହୁଛି? ରାଜନେତା କାମ ବା ରାଜନୀତିରେ ବ୍ୟସ୍ତ ରହୁଛି। କିନ୍ତୁ ଏଠି ପୁଣି ଦ୍ୱିତୀୟ ପୁଅର କଥା କୁହାଯାଇଛି। ଯେଉଁ ଦ୍ୱିତୀୟ ପୁଅ ହେଉଛନ୍ତି କିଏ ପିଲେ? ମଝିଆ ପୁଅ। ସେ କ'ଣ କରୁଥିଲେ? ମଦ୍ୟପ ଲୋକ। ମଦ୍ୟପ ଲୋକମାନେ ସବୁବେଳେ ମଦ ପିଇକି ତା'ର ଜୀବନ ବଞ୍ଚେଇଛି। ସେ ମଧ୍ୟ କାହା ପାଖକୁ ଆସିଛି? କାହା ପାଖକୁ ଆସିଛି? ଦୁର୍ଯ୍ୟୋଧନ ବାବୁ ପାଖକୁ ଆସିଛି। କାହା ପାଖକୁ ଆସିଛି? ଦୁର୍ଯ୍ୟୋଧନ ବାବୁକୁ କ'ଣ କରିକି? ମଦ ପିଇକି ଆସିଛି। ମଦ ପିଇ ବାପା ନମସ୍କାର, ବାପା ଭଲ ଅଛନ୍ତି, ଠିକ୍ ଏମିତି କହିକି ପ୍ରତିଦିନ ମଦ ପିଇ ଆସି ବାପାକୁ କ'ଣ କରୁଛି? ମଦ ପିଇକି ପଳାଇଛି। କିନ୍ତୁ ଏଠି ସୁନ୍ଦର ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି ପିଲେ। ଏହି ପକ୍ଷାଘାତ ଗଳ୍ପରେ କାହାର ବର୍ଣ୍ଣନା କରାଯାଇଛି? ଏହି ଦୁର୍ଯ୍ୟୋଧନ ବାବୁଙ୍କର ସାନ ପୁଅର କଥା ବର୍ଣ୍ଣନା କରାଯାଇଛି। ଯେଉଁ ସାନ ପୁଅ କ'ଣ ଅଛି? ସେ ସାନ ପୁଅଟି ହେଉଛି ସେ ଗୋଟେ ମେଧାବୀ। ମେଧାବୀ ମାନେ କ'ଣ ପିଲେ? ଏଇ ଯେଉଁ ମେଧାବୀର ଅର୍ଥ ହେଉଛି ପିଲେ, ମେଧାବୀ ମାନେ ହେଲା ଜ୍ଞାନୀ ବା ଭଲ ପାଠ ପଢ଼େ, ବହୁତ ଜ୍ଞାନୀ ପୁରୁଷ। ସେ କ'ଣ କରିଛି? ଯେତେବେଳେ ପାଠ ପଢ଼ୁଥିଲା ଠିକ୍ ସେହି ସମୟରେ ହିଁ ସେ ସନ୍ନ୍ୟାସୀ ହେଇଯାଇଛି। ସନ୍ନ୍ୟାସୀ ମାନେ ଘରୁ ଚାଲିଯାଏ, ନିଜେ ଗୃହର କାର୍ଯ୍ୟକୁ ତ୍ୟାଗ କରି ନିଜେ ସନ୍ନ୍ୟାସୀ ହେଇଯାଇଛି। ଏବଂ ସେ ହିଁ ସୁନ୍ଦର ପୁଅଟି ବୋଲିକି ଦୁର୍ଯ୍ୟୋଧନ ବାବୁ ତାଙ୍କୁ ଧରି ନେଇଛନ୍ତି। ଏହି ଗଳ୍ପର ଆଲୋଚନାଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଗକୁ ବିସ୍ତୃତ ଭାବରେ ଯାଉଛେ, ଯାହାକି ଏହି ପକ୍ଷାଘାତ ଗଳ୍ପଟି ଏକ ସୁନ୍ଦର ଗଳ୍ପ। ଯେଉଁ ଗଳ୍ପର ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ସେ କେଉଁଠି ପିଲେ? ସେ କେବେ ଜନ୍ମଗ୍ରହଣ କରିଥିଲେ? 1915 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1976 ମସିହାରେ ମୃତ୍ୟୁବରଣ କରିଥିଲେ। ଏହି ଗଳ୍ପଟି ତାଙ୍କର କେଉଁ ଗଳ୍ପ ସଂକଳନରୁ ଆସିଛି? ତାଙ୍କର ଗଳ୍ପ ସମୁଦ୍ର 2ରୁ ଏହା ଗୃହୀତ। ତୁମକୁ ଯଦି ପଚାରିଯାଏ ଯେ ପକ୍ଷାଘାତ ଗଳ୍ପଟି ବାମାଚରଣ ମିତ୍ରଙ୍କର କେଉଁ ଗଳ୍ପରୁ ଆସିଛି, ତ ତୁମମାନେ କହିବ କ'ଣ? ଗଳ୍ପ ସମଗ୍ର 2ରୁ ଏହା ବର୍ଣ୍ଣନା କରାଯାଇଅଛି। ତ ଗଳ୍ପଟିକୁ ଆମେ ଆଗକୁ ପଢ଼ିବା ପିଲେ। ଯେ ଦୁର୍ଯ୍ୟୋଧନ ବାବୁ ଯେତେବେଳେ ଚାକିରି କରୁଥିଲେ, ଠିକ୍ ସେହି ସମୟରେ କ'ଣ କରୁଥିଲେ ପିଲେ? ସେ ସବୁବେଳେ ବାହାରର ବାରଣ୍ଡାରେ ପଡ଼ି ଖରାପ କାର୍ଯ୍ୟରେ ଲିପ୍ତ ଥିଲେ। କ'ଣ କରୁଥିଲେ? ଖରାପ କାର୍ଯ୍ୟ। ଖଟ ଉପରେ ଥିଲେ, ଶୋଇକି ରହୁଥିଲେ, ତାଙ୍କର ଗୋଡ଼ ହାତ ପଡ଼ି ଯାଉଥିଲା। ତାପରେ ତାଙ୍କର ପିଠି ଆଡ଼େ କ'ଣ ହେଉଥିଲା? ଗୋଟିଏ ତେଲ ଚିକିଟା ଛିଣ୍ଡା ତକିଆ ପଡ଼ିଥିଲା ଏବଂ ସେ ପକ୍ଷାଘାତ ରୋଗୀ ହୋଇଯାଇଛନ୍ତି। ତାଙ୍କର ଗୋଡ଼ ହାତ ଆଉ ଚାଲୁନାହିଁ। ଘରର ସମସ୍ତେ ତାଙ୍କ ଉପରେ ବିରକ୍ତ ହେଉଛନ୍ତି, କାହିଁକି ସେ ପଡ଼ି ରହିଛନ୍ତି। ତାଙ୍କର ନିଜର କାର୍ଯ୍ୟକୁ ନିଜେ କରିପାରୁନାହାନ୍ତି। ତାଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ପୁଅ ତିନି ପୁଅ ଘରୁ ଛାଡ଼ି ପଳାଇଛନ୍ତି। ସେ ଦ୍ୱିତୀୟ ବିବାହ କରିଛନ୍ତି। ତ ସେଥିପାଇଁ ତାଙ୍କର ମାନସିକ, ତାଙ୍କର ମନ ଆଉ ବିଚଳିତ ହୋଇଯାଉଛି। ସେ ଆଉ ସୁନ୍ଦର ଭାବରେ ରହୁନାହାନ୍ତି। ସେ ଯେତେବେଳେ 52 ବର୍ଷ ତାଙ୍କୁ ହେଉଥିଲା, 52 ବର୍ଷ ବୟସ ହେଉଥିଲା, ଠିକ୍ ସେ 52 ବର୍ଷ ବୟସରେ କ'ଣ କରୁଥିଲେ? 3 ଦିନ ପରେ, ଏଇଟା ମନେ ରଖିଥାଅ, ଏଇଟା ବହୁତ ବଢ଼ିଆ ପଏଣ୍ଟ। 3 ଦିନ ପରେ ସେ କ'ଣ କରୁଥିଲେ? ତାଙ୍କର ଏହି ରୋଗଟା ତାଙ୍କୁ ଆକ୍ରାନ୍ତ କରିଥିଲା ବା ଏହି ପକ୍ଷାଘାତ ରୋଗରେ ସେ ଆକ୍ରାନ୍ତ ହେଉଥିଲେ। ତୁମକୁ ଯେଉଁ କହିଥିଲି ପିଲେ, ସେ ପେନ୍ସନ୍ ନେବାର, ପେନ୍ସନ୍ ମାନେ କ'ଣ? ଯେଉଁ ଚାକିରି ଖଣ୍ଡେ କରିଥିଲେ, ଚାକିରିରୁ ମାନେ ଅବସର ନେଲା ପରେ ଯେଉଁ ପେନ୍ସନ୍ ମିଳେ, ସେ ପେନ୍ସନ୍ କଥା ଏଠି ବର୍ଣ୍ଣନା କରାଯାଇଛି। ସେ କଚେରୀରେ ବର୍ଷ ହାକିମ କରିଥିଲେ। ତା ପୂର୍ବରୁ ହିଁ ତୁମକୁ କହିଦେଇଥିଲି ଯେ ଯେତେବେଳେ ସେ କଚେରୀକୁ ଗଲାବେଳେ ଉଠି ଛିଡ଼ା ହୋଇ ସମସ୍ତ ଲୋକମାନେ ତାଙ୍କୁ ନମସ୍କାର କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯେହେତୁ ରୋଗୀ ହେଲେଣି, ତାଙ୍କୁ ଆଉ କିଏ ପଚାରୁ ନାହାନ୍ତି। କଚେରୀରେ ଘୁରି ସେ ଏପଟେ ସେପଟେ ଫେରୁଥିଲେ
ସେତେବେଳେ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ତାହା ଏହାକୁ ଏଠି ଗାଳ୍ପିକ ଦୁର୍ଯ୍ୟୋଧନ ବାବୁଙ୍କର କଥା କହୁଛନ୍ତି। କିନ୍ତୁ ଯେତେବେଳେ ସାହେବ ଥିଲେ ତାଙ୍କୁ ନମସ୍କାର କରୁଥିଲେ, ଲୋକମାନେ ସବୁ କରୁଥିଲେ, କିନ୍ତୁ ସେ ଏବେ ଅବସର ମାନେ ଚାକିରିରୁ ବିଦାୟ ନେଲେଣି। ତାଙ୍କୁ ଆଉ କିଏ ପଚାରୁନାହାନ୍ତି। ବର୍ତ୍ତମାନ ସେ ସେଜରେ ପଡ଼ି ରହିଛନ୍ତି, ତେଲ ଚିକିଟା ଇଏରେ ପକ୍ଷାଘାତ ରୋଗରେ ପଡ଼ିଛନ୍ତି। 2 ଦିନ ଭିତରେ ସେ କଳାକାଠ ପଡ଼ିଗଲେଣି। ଯେତେବେଳେ ତାଙ୍କୁ ପକ୍ଷାଘାତ ରୋଗ ହେଲା ସେତେବେଳେ ସେ କଳାକାଠ ମାନେ ଯେହେତୁ ତାଙ୍କୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ସେ କଳାକାଠ ଶୁଖିଗଲେଣି ଏବଂ ତାଙ୍କୁ ପକ୍ଷାଘାତ ରୋଗ ଆକ୍ରମଣ କରିଛି। 2 ଓଠ ତାଙ୍କର ଥରି ଉଠୁଛି। ସେ ପକ୍ଷାଘାତ ରୋଗ ହେଲେ ପିଲେ ଓଠଟା ଥରି ଉଠେ, ଗୋଡ଼ ହାତ ପଡ଼ିଯାଏ ଏବଂ ସେ ତାଙ୍କର ଦୀର୍ଘ 30 ବର୍ଷ ଯେଉଁ ଚାକିରି କରିଛନ୍ତି, 30 ବର୍ଷ ଭିତରେ ସରକାର ତାଙ୍କର ସବୁ ଶୋଷି ନେଇଛନ୍ତି ବୋଲି କହୁଛନ୍ତି। ଏଠୁ କହିବାର କଥା ଯେ 30 ବର୍ଷ ସେ ଚାକିରି କରିଥିଲେ। 2 ପେଜ୍ ଗଲା ପିଲେ। ତାପରେ ଘରେ ତାଙ୍କର ଆଉ କେହି ନାହାନ୍ତି। ଘରେ ତାଙ୍କର କେହି ନାହାନ୍ତି। ସ୍ତ୍ରୀ ଦ୍ୱିତୀୟ ବିବାହ ଯେଉଁ କରିଛନ୍ତି ତାଙ୍କ ସ୍ତ୍ରୀ ସହିତ ରହୁଛି, କିନ୍ତୁ ତାଙ୍କ ଭିତରେ କେତେ ଫରକ। ତାଙ୍କର 15 ବର୍ଷ ଛୋଟ ସେ ସ୍ତ୍ରୀଟି, ମଫସଲି ଗାଁର ଝିଅ, ଜଙ୍ଗଲ ଢଙ୍ଗର ଅଲଗା ଲୋକ। ଦୁର୍ଯ୍ୟୋଧନ ବାବୁଙ୍କୁ ସେ ନବ୍ୟା କରିଲେ ଦେହ ମନରେ। ଆଜିକାଲି ସେ ଖୁବ୍ ଅଳ୍ପ ସମୟ ପାଇଁ ଘରେ ରହୁଛନ୍ତି, କାହିଁକିନା ଦୁର୍ଯ୍ୟୋଧନ ବାବୁ ଅସୁସ୍ଥ ହୋଇଗଲେଣି, ପକ୍ଷାଘାତ ରୋଗରେ ପଡ଼ିଛନ୍ତି। କିନ୍ତୁ ତାଙ୍କୁ ସେ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ସହାୟତା କରିପାରୁନାହିଁ। ସେ ନିଜେ ହିଁ କହିଥିଲା ମୋତେ ବାହାରକୁ ସମସ୍ତେ ମିଶିବାକୁ, ମଦ ଖାଇବାକୁ, ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ। ତାପରେ କହୁଛି ସ୍ତ୍ରୀକୁ ଯେତେବେଳେ ନିଜର ଦୁଃଖ କଥା କହିଛନ୍ତି, ସେ ସ୍ତ୍ରୀ ଉତ୍ତର କହୁଛି ଯେ ତୁମକୁ କିଏ କହୁଥିଲା ମଦ ପିଇବାକୁ, କିଏ କହୁଥିଲା ତୁମକୁ ଘରୁ ବାହାରି ଏସବୁ ଜିନିଷ ଯିବା ପାଇଁ ବୋଲିକି ଦ୍ୱିତୀୟ ସ୍ତ୍ରୀ ମଧ୍ୟ ତାଙ୍କୁ ଉତ୍ତର ଦେଉଛି। ମୋତେ ଯଦି କେବଳ ପୁତ୍ରାର୍ଥେ ବାର୍ଯ୍ୟ କରିଥାନ୍ତ କଥା ଭିନ୍ନ ହୋଇଥାନ୍ତା। ତା ଅର୍ଥ ହେଲା ପୁତ୍ରାର୍ଥେ ମୋତେ ଯଦି ପୁତ୍ର ଦେଇଥାନ୍ତ ଏବଂ ସ୍ତ୍ରୀ କରିଥାନ୍ତ ତାହେଲେ ମୁଁ ତୁମକୁ ପଚାରିଥାନ୍ତି, ତୁମର ତ 3 ପୁଅ ଅଛନ୍ତି, ତୁମେ କଲେ ମୋତେ ତୁମେ ବୁଢ଼ା, କିନ୍ତୁ ମୁଁ ନୁହଁ। ତୁମକୁ କହିଥିଲି ନାରୀର ଇଚ୍ଛା ଯଦି ଜାଣ ସମ୍ଭାଳି ପାରିବ ନାହିଁ। ଦୁର୍ଯ୍ୟୋଧନ ବାବୁ, ଏଠି ଦୁର୍ଯ୍ୟୋଧନ ବାବୁକୁ ଯେତେବେଳେ ସ୍ତ୍ରୀ ସହିତ ବାର୍ତ୍ତାଳାପ କରିବା ପାଇଁ କୁହାଯାଇଛି, ଦୁର୍ଯ୍ୟୋଧନ ସ୍ତ୍ରୀ ଯେହେତୁ ବହୁତ ଛୋଟ ଯୌବନ ଅଛନ୍ତି, କିନ୍ତୁ ବୁଢ଼ା ହୋଇଯାଇଛି କିଏ, ଦୁର୍ଯ୍ୟୋଧନ ବାବୁ। ତାଙ୍କୁ ଦେହ ସୁଖ ଦେଇପାରୁନି ବା ପୁତ୍ର ବି ଦେଇନି। ସେଥିପାଇଁ କହୁଛି ମୋତେ ଖାଲି ତୁମେ ନିଜର ସୁଖ ପାଇଁ ଆଣିଛ, କିନ୍ତୁ ମୋର ସୁଖ ତୁମେ ଦେଖିପାରୁନା, ମୋତେ ପୁତ୍ର ବି ଦେଇପାରୁନା ବା ମୋତେ ଦେହ ସୁଧା ବି ଦେଇପାରୁନା ବୋଲିକି ଏଠି ଦ୍ୱିତୀୟ ସ୍ତ୍ରୀ ତାଙ୍କୁ ଉତ୍ତର ଦେଉଅଛି। ତାଙ୍କର 3ଟି ପୁଅ, ଯେଉଁ 3ଟି ପୁଅ ଭିତରେ ଥିଲେ ଆମେ କହିବା ତାଙ୍କର, ମୁଁ ତୁମକୁ କହିଥିଲି ପରୀକ୍ଷାରେ ପଡ଼େ 3ଟି ପୁଅ ଜୀବନ କ୍ଷଣସ୍ଥାୟୀ ମରଣଶୀଳ, ବା ଯଦି ଜନ୍ମିଛେ ଆମେ ଏହି ଧରାପୃଷ୍ଠରେ ଦିନେ ନା ଦିନେ ମୃତ୍ୟୁବରଣ କରିବା। ଠିକ୍ ସେମିତି ଦୁର୍ଯ୍ୟୋଧନ ବାବୁ ମଧ୍ୟ ଏଠି କହୁଛନ୍ତି ଯେ ତାଙ୍କର ଯେଉଁ 3 ପୁଅର ପିତାମାତା ହୋଇ ସନ୍ତାନର ଜନ୍ମ ଦେଇଛନ୍ତି, କିନ୍ତୁ ତାଙ୍କୁ କ'ଣ ହୋଇଛି କିଏ ମଧ୍ୟ ପଚାରୁନାହାନ୍ତି। ନା ସ୍ତ୍ରୀ ପଚାରୁଛି, ନା ପୁଅ ମାନେ ପଚାରୁଛନ୍ତି। ସେଥିପାଇଁ ସେ ବହୁତ ମନ ଦୁଃଖ। କିନ୍ତୁ ପିତା ଅମର ହୁଏ, ପୁତ୍ର ମାଧ୍ୟମ ପରୀକ୍ଷାରେ ପଡ଼େ କିଏ କାହା ମାଧ୍ୟମରେ ଅମର ହୁଏ, କିନ୍ତୁ ଏଠି ତୁମ ପ୍ରଶ୍ନର ଉତ୍ତର ହେଉଛି ପିତା ଅମର ହୁଏ ପୁତ୍ର ମାଧ୍ୟମରେ। ପୁତ୍ର ଯଦି ସେବା କରେ ତାହେଲେ ପିତାଟି ଅମର ହୁଏ ବୋଲିକି ଏଠି କୁହାଯାଇଛି। କିନ୍ତୁ ଅମରତ୍ୱ କ'ଣ? ଅମର ଏଠି କିଛି କରାଯାଇ ନାହିଁ। ଅମରର ଅର୍ଥ ହେଉଛି ଯେ ଆମେ ଜୀବନରେ ବଞ୍ଚିବା, ଜୀବନର ଦୈହିକ ସୃଷ୍ଟି। ମୁଁ ପୁତ୍ରମାନଙ୍କ ମଧ୍ୟରେ ଅମର ହୋଇ ରହିବି। ପୁତ୍ରମାନଙ୍କୁ ଜନ୍ମ ଦେଇଛି, କିନ୍ତୁ ପୁତ୍ରମାନେ ଆଉ ତାଙ୍କର 3ଟି ପୁଅ ତାଙ୍କୁ ପଚାରୁନାହାନ୍ତି। ଏହି କଥାକୁ ମଧ୍ୟ କୁହାଯାଇଛି ଏଠି। ତ ଏହା ଯେହେତୁ ଏକ ସୁନ୍ଦର ଗଳ୍ପରେ ତୁମକୁ ପୂର୍ବରୁ ହିଁ କହିଥିଲି, ଏ ଗଳ୍ପରେ ଦୁର୍ଯ୍ୟୋଧନ ବାବୁଙ୍କର ପୁରା ତାଙ୍କର ପରିବାରଠୁ ଆରମ୍ଭ କରି ତାଙ୍କର ଜୀବନଶୈଳୀ ପର୍ଯ୍ୟନ୍ତ ଏହି ଗଳ୍ପରେ ଆଲୋଚନା ଚାଲିଛି। ଦେଖ ପିଲେ, ନେକ୍ସଟ ଆମେ ଆରମ୍ଭ କରିବା ଯେଉଁ ଗଳ୍ପରେ ସେଦିନ ଛିଣ୍ଡା ତକିଆରୁ ଡେରି ସେଇ ଭାବୁଛନ୍ତି। କ'ଣ କରୁଛନ୍ତି ପିଲେ? ଗୋଟିଏ ଛିଣ୍ଡା ତକିଆ ଯେଉଁ ପଡ଼ିଥିଲା ତେଲ ଚିକିଟା, ସେଠି ସେ ଶୋଇ ରହି ଭାବୁଛନ୍ତି ଯେ ପାନ ଖଣ୍ଡିକ ପାଟି ଯେତେବେଳେ ପାନ ଖାଉଥିଲେ ସେ ପାନଟା ମଧ୍ୟ ପାଟିରୁ ସରି ସରି ଆସୁଛି। ତାଙ୍କୁ ଆଉ ପାନ ଖଣ୍ଡେ ଦେବା ଲାଗି ମଧ୍ୟ ଲୋକ ନାହାନ୍ତି ତାଙ୍କ ପାଖରେ ଆଉ କିଏ ମଧ୍ୟ ରହିନାହାନ୍ତି। ଅଟ୍ଟାଳିକା ମାନେ ବଡ଼ ବଡ଼ ଘର କରିଛନ୍ତି ଏବଂ ସ୍ତ୍ରୀ ପ୍ରାୟ ଏଘଣ ହେବ ସଜବାଜ ହେଉଛି ବାହାରକୁ ଯିବା ପାଇଁ। ଯେହେତୁ ସ୍ତ୍ରୀଟି ଯୌବନ ଅଛି, ସେ ପରପୁରୁଷ ସହିତ ସମ୍ବନ୍ଧ ରଖିବ, ପରପୁରୁଷ ସହିତ ଆକୃଷ୍ଟ ହେବ। ବୁଢ଼ାଟେ କିନ୍ତୁ ତାଙ୍କୁ ଆଉ ଦେହ ସୁଦ୍ଧା ଦେଇପାରୁନି। ସେଥିପାଇଁ ସେ ସଦାସର୍ବଦା ସ୍ତ୍ରୀଟି ତାଙ୍କର ଯେଉଁ ଦ୍ୱିତୀୟ ସ୍ତ୍ରୀଟି ଅଛି, ଦ୍ୱିତୀୟ ସ୍ତ୍ରୀ କ'ଣ କରୁଛି ପିଲେ, ସେ ବାହାରକୁ ଯିବା ପାଇଁ ସବୁବେଳେ ସଜସଜ୍ଜା ହେଉଛି, ସୁଗନ୍ଧ ଅତର ଲଗାଉଛି ଏବଂ କିଛି କ୍ଷଣ ପରେ ସେ ଚାଲିଗଲେ ହାତର ସୌନ୍ଦର୍ଯ୍ୟ ମୁଣା ହଲାଇ ତାପରେ ଯେତେବେଳେ ସେ ଚାଲିଯାଉଛି ଏକ ସୁନ୍ଦର ମୁଣା ହଲାଇ ଗୋଟେ ଯେଉଁ ଭେଣ୍ଟିବେକ୍ କହନ୍ତି, ସେ ସମସ୍ତ ମାଂସଲ ଅଙ୍ଗରେ ତରଙ୍ଗ ଖେଳାଏ। ବୋଲେ ଯେହେତୁ ଯୌବନ ଅବସ୍ଥା ଅଛି, ଏଠି
ଗାଳ୍ପିକ କହୁଛନ୍ତି ଯେଉଁ ତୃତୀୟ ସ୍ତ୍ରୀ ଦେଖିବାକୁ ସୁନ୍ଦର ଏବଂ ସେ ଭେଣ୍ଟି ବ୍ୟାଗ୍ ଧରି ବହୁତ ସୁନ୍ଦର ସୁନ୍ଦର ନିଜକୁ ସଜାଇ ସଜାଇ ସେ ବାହାରକୁ ବୁଲିବାକୁ ଯାଉଛି, ତାହାକୁ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ପୁଣି କୁହାଗଲା ଯେ ଦୁର୍ଯ୍ୟୋଧନ ବାବୁ ଦେହ ଥରି ଉଠୁଛି, କାହିଁକି? ଯେହେତୁ ସେ ପକ୍ଷ ରୋଗରେ ମାନସିକ ଯନ୍ତ୍ରଣା ପାଉଛନ୍ତି। ସେ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି, ମନ ଭିତରେ ଆସୁଛି କିନ୍ତୁ ନିଜେ କହିପାରୁନାହାନ୍ତି। ଯେହେତୁ ତାଙ୍କର ପକ୍ଷ ଗୁଡ଼ାକ ଆଘାତ ହେଇ ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଯାଇଛନ୍ତି। ଚିତ୍କାର କରୁଛନ୍ତି କିନ୍ତୁ ସେ ତାଙ୍କର ପାଟିଟି ଫିଟୁନି, ସେ ଗଁ ଗଁ ଶବ୍ଦ ଖାଲି ନିର୍ଗତ ହେଉଛି, ପାଟିରେ କିଛି କଥା ମଧ୍ୟ କହିପାରୁନାହାନ୍ତି। ଏହି ସମୟରେ ପିଲେ କ'ଣ ହେଇଛି, ତାଙ୍କର ବଡ଼ ପୁଅ ଯେଉଁ ରାଜନେତା ସେ ଘରକୁ ଆସିଛି। ଦୁର୍ଯ୍ୟୋଧନ ବାବୁଙ୍କ ମନେ ମନେ ଟିକେ ହସିଲେ ଏବଂ ମନେ ମନେ କହିଲେ ଆସିଗଲେ ନେତା। ଯେହେତୁ ସେ ତ କିଛି କଥା କହିପାରୁନି ଦୁର୍ଯ୍ୟୋଧନ ବାବୁ, ବଡ଼ ପୁଅକୁ ଦେଖିକି ସେ ହସି ହସି ନିଜେ ଟିକେ କହି ଚାଲିଛନ୍ତି। ଦୁର୍ଯ୍ୟୋଧନ ବାବୁ ବଡ଼ ପୁଅ ଆସିଲେ କିନ୍ତୁ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ନେତା ହେବାକୁ। ତାଙ୍କ ନେତା ହେବାକୁ ଚାଲିଛନ୍ତି ନାନା ଅସତ ଉପାୟ, ଅସତ ମାନେ ଅସତ୍ୟ କଥା ବା ଅନ୍ୟ ଉପାୟ ସବୁ ପ୍ରଚାର କରିକିରି ଧନ ସମ୍ପତ୍ତିକୁ ଅର୍ଜନ ଯେଉଁ କରିଥିବା ବାପାଙ୍କର ପଇସା ସମ୍ପତ୍ତିକୁ ସରାଉଛନ୍ତି ଏବଂ କୂଟନୀତି ପ୍ରୟୋଗରେ ସେ ଧୀରେ ଧୀରେ ନେତା ହେବା ପାଇଁ ଅଡ଼ୁଛନ୍ତି, ରାଜନେତା ହେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆସିଲେ କ'ଣ କଲେ ପିଲେ, ଯେତେବେଳେ ଆସିଲେ 2-4 ଜଣଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ଜଣେ ହାତରେ କ୍ୟାମେରା ଧରିଛି। ପୁଅ ଦୁର୍ଯ୍ୟୋଧନ ବାବୁଙ୍କୁ ଆଉ ଟିକିଏ ଚାହିଁ ମୁରୁକି ହସି ଗୋଡ଼ ଘଷି ଦେବାକୁ ଲାଗିଲେ। ତାପରେ କ'ଣ କଲେ, ସେ ଦୁର୍ଯ୍ୟୋଧନ ବାବୁଙ୍କୁ ପାଖରେ ହସି ହସି ତାଙ୍କର ଗୋଡ଼ ଘଷିବାକୁ ଲାଗିଲେ। ବଡ଼ ପୁଅ ହଠାତ୍ ଏ ପରିବର୍ତ୍ତନ ଦେଖି ଦୁର୍ଯ୍ୟୋଧନ ଚମକ ପଡ଼ିଲେ, ହେଁ ଏଇସବୁ କ'ଣ ହେଉଛି? କିନ୍ତୁ ସେଟା ମାନେ ସତ୍ୟତା ନଥିଲା ପିଲେ। ସେ ଫଟୋ ଉଠାଇବା ପାଇଁ 2-4 ଜଣ ଯେଉଁ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁ କ୍ୟାମେରା ଧରିକି ଆସିଥିଲା ସେ ଫଟୋ ଉଠାଇଛି। ଫଟୋ ଯେତେବେଳେ ଗୋଡ଼ ଘଷିବାର ଫଟୋ ବାପାଙ୍କୁ ବଡ଼ ପୁଅ ଉଠେଇଲା, ଠିକ୍ ସେମିତି ତାପରେ ସେ ଘରରୁ ଉଠିକି ଚାଲି ଯାଇଥିଲେ। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ହଲାଇ ଜଣାଇଲେ, ନା ସମସ୍ତେ ଚାଲିଗଲେ, ତେବେ ପିତୃଭକ୍ତିର ଫଟୋ ଉଠାଇବାକୁ ଆସିଥିଲେ ପୁଅ। ଏଠି କହିବାର କଥା ଯେ ସେ ବାହାନାରେ ଆସିଥିଲା, ଅସତ୍ୟ ଉପାୟ କରୁଛି, ଖାଲି ନିଜର ଫଟୋକୁ ବାପାଙ୍କର ସେବା କରୁଛି ବୋଲିକି ଉଠାଇବା ପାଇଁ ସେ ବଡ଼ ପୁଅ ଆସିଥିଲା 2-4 ଜଣଙ୍କୁ ଧରି, କ୍ୟାମେରାବାଲାକୁ ଧରିକି। ଏବଂ ସେ ଯେତେବେଳେ ଫଟୋ ଉଠାଇ ସାରିଲା ଘରରୁ ପଳେଇଲା। ଏହାକୁ ମଧ୍ୟ ଏହି ବାମଚରଣ ମିତ୍ର ବର୍ଣ୍ଣନା କରୁଛନ୍ତି। ତାପରେ ଦୁର୍ଯ୍ୟୋଧନ ବାବୁ ଭାବୁଛନ୍ତି, ଏ ମୋର ପୁଅ ଅବଶ୍ୟ ମୋରି ଚରିତ୍ରରେ ଗୋଟିଏ ଦିଗର୍ତ୍ତ ମୃତ୍ୟୁ। ମୁଁ ଯେବେ ଧନ ଲୋଭରେ ଆଶାରେ ଲୋକଙ୍କୁ ଯେଉଁ ଧନ ମୁଣ୍ଡ କରୁଥିଲି, ଯେଉଁ କଚେରୀ ଚାକିରି କରୁଥିଲି, କୂଟନୀତି କରୁଥିଲି ଏବଂ ଠିକ୍ ସେହିପରି ମୋର ପୁତ୍ର ମଧ୍ୟ ମୋତେ ମୋର ଚରିତ୍ରକୁ ସେ ଆଣିଛି ବୋଲିକି ଏଠି ଦୁର୍ଯ୍ୟୋଧନ ବାବୁ ସେ ବଡ଼ ପୁଅକୁ ଦେଖି ଦେଖି ଭାବୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ହେଁ ମୁଁ ଯେତେବେଳେ ଏହି ଗର୍ବ କରୁଥିଲି କିନ୍ତୁ ପୁଅ ମଧ୍ୟ ମୋର ସବୁ ଚରିତ୍ରକୁ ଆଣିଛି ବୋଲିକି କହୁଛନ୍ତି। ତାପରେ ପିଲେ ଦେଖ ଦ୍ୱିତୀୟ ପୁଅ ଆସିଯାଇଛି। ଦ୍ୱିତୀୟ ପୁଅ କ'ଣ ଧରିକି ଆସିଛି, ଠିକ୍ ସେହି ସମୟରେ ମଝିଆ ପୁଅ ଆସିଛି, ହାତରେ ମଦ ବୋତଲ ଧରିଛି ଏବଂ ବାପା ଆଜି ସକାଳୁ ମୁଁ ବେଶୀ ନୁହଁ କମ୍ ପିଇଛି ବୋଲିକି କହୁଛି। ଆଉ ବଲ୍ ବଲ୍ କରି ବାପାଙ୍କୁ ଅନୁରୋଧ କରି ଟିକେ ମଦ ପିଇବାକୁ କହୁଛି। ବାପା ତମେ ଟିକେ ମଦ ପିଅ ବୋଲି କହୁଛି। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ଟୁଙ୍ଗାରି କହିଲେ, ହଁ ହା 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 ପୁତ୍ର ଲହରାଇ ଲହରାଇ ହସ ହସି ଟଲି ଟଲି ପୁଣି ଚାଲିଗଲେ। ବାପାଙ୍କୁ ମଦ ପିଇବାକୁ କିଏ କହିଛି? ଦ୍ୱିତୀୟ ପୁଅ ମଦ ପିଇବାକୁ କହିଲା ଏବଂ ମଦ ପିଇକି ତମେ ଟିକେ ପିଅ ବୋଲିକି ସେ ମଧ୍ୟ ଘରୁ ଚାଲିଗଲା। କିଏ? ଦ୍ୱିତୀୟ ପୁଅ ବା ମଝିଆ ପୁଅ। ତାପରେ ପିଲେ ଆଗମନ ହୋଇଛି କାହାର? ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି ଯେ ଯେତେବେଳେ ଆଗମନ ହୋଇଛି ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁଅ, ଯାହା ଚରିତ୍ରର କଥା କୁହାଯାଇଛି ଏଠି, ଯେ ମୁଁ ଦିନେ ମଧ୍ୟ ଘରର ସମସ୍ତ ଆଗରେ ମଦ ପିଉଥିଲି, ତାହାକୁ ଏହି ଦ୍ୱିତୀୟ ପୁଅର ଉପରେ ଦେଖୁଛି। ଏହିସବୁ କଥାକୁ ସେ ଆଲୋଚନା କରି ମନ ଭିତରେ ଦୁଃଖ ପ୍ରକାଶ କରିକି, ମୁଁ ଯେଉଁ ମଦ ପିଉଥିଲି ଦ୍ୱିତୀୟ ପୁଅ ମଧ୍ୟ ବା ମଝିଆ ପୁଅ ମଧ୍ୟ ସେ ମଦ ପିଇ ମୋତେ ବିଦ୍ରୂପ କରୁଛି, ମୋତେ ବ୍ୟଙ୍ଗ କରୁଛି ଏବଂ ମଦ ପିଇବାକୁ କହୁଛି ବୋଲିକି ଦୁର୍ଯ୍ୟୋଧନ ବାବୁ ଦେଖିଛନ୍ତି। ପୁଣି ନେକ୍ସଟକୁ ଯିବା ପିଲେ, ପୁତ୍ର ବାପାଙ୍କ ଦେହକୁ ଆଉଁସି ଦେଇ ଦେଇ କହିଲେ, ବାପା କ୍ଷମତା ପ୍ରତିପି ଉଚ୍ଚାସନ ମାନ ସମ୍ମାନ ପାଇବା ପୂର୍ବରୁ ବ୍ୟକ୍ତିଗତ ଶୋଧନ ଦରକାର। ଏଠି କୁହାଯାଇଛି ପିଲେ ତୃତୀୟ ପୁଅର କଥା। ଯେଉଁ ତୃତୀୟ ପୁଅ କହୁଛି ଯେ ବାପାଙ୍କର ସେବା ହିଁ ସର୍ବଶ୍ରେଷ୍ଠ ବୋଲିକି ଯେଉଁ ଭାବୁଛି, ସେ ମଧ୍ୟ ଆସିଯାଇଛି ତୃତୀୟ ପୁଅ। ସେ କ'ଣ କରୁଛି ଯେ ବାପାଙ୍କର ଗୋଡ଼ ହାତକୁ ଘଷି ଦେଇ ତାଙ୍କୁ ପାଣି ପିଇବାକୁ ଦେଇଛି, ତାଙ୍କୁ ସେବା ଶୁଶ୍ରୂଷା କରିଛି। ଏହାକୁ କହୁଛନ୍ତି ଯେ ତା ନହେଲେ ଯେ ବୁଦ୍ଧିମାନ ହେଉନା କାହିଁକି ସମାଜର ଘୋର ଅମଙ୍ଗଳ କରିବ। ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା ଏହି ପୁତ୍ର ପାଖରେ ଜୀବନର ସବୁ ଦୋଷ ସବୁ ଦୁର୍ବଳତା ଖୋଲି ଦେବାକୁ କହିବାର ଚେଷ୍ଟା କରୁଛନ୍ତି, କିନ୍ତୁ ତୃତୀୟ ପୁଅକୁ କହିବାରେ ସେ ଅସଫଳ ହୋଇଛନ୍ତି, କାରଣ ତାଙ୍କର ପାଟିଟା ପଡ଼ିଯାଇଛି। ଦେଖ ପିଲେ ବାପାଙ୍କୁ ଆଉଁସି ଦେଉଛି କିଏ? ତୃତୀୟ ପୁଅ। ଏବଂ ପୁଣି କହୁଛି, ବାପା ଆପଣ ଯାହା କହିବାକୁ ଚେଷ୍ଟା କରୁଛନ୍ତି ତାହା ମୁଁ ଜାଣିପାରୁଛି, କାହିଁକି ଯେ ବାପା
ଯେଉଁ ଦୁଃଖ ବଡ଼ ପୁଅ ଆସିକି ଯେଉଁ ରାଜନେତା ସେବା କରିବାର ଯେଉଁ ଫଟୋ ଉଠାଇଥିଲା, ଦ୍ୱିତୀୟ ପୁଅ ମଦ ପିଇକି ଯେଉଁ ଗାଲି ଦେଇଥିଲା ଏବଂ ଯେଉଁ ଦ୍ୱିତୀୟ ସ୍ତ୍ରୀଟି ଯେ ସୁନ୍ଦରୀ ହେଇ ବାହାରକୁ ବୁଲିଯିବାର କଥା, ଏଇ ଦୁଃଖ ସବୁକୁ କାହାକୁ ତୃତୀୟ ପୁଅକୁ ଯେତେବେଳେ ପ୍ରକାଶ କରୁଛନ୍ତି କହିବା ପାଇଁ, ସେ ତାଙ୍କର ପାଟିଟା ଫିଟୁ ନାହିଁ, ଯାହାକୁ ତୃତୀୟ ପୁଅ ଦେଖି ଜାଣିପାରୁଛି ତୁମେ ଯାହା କହିବା କଥା ବୋଲିକି କହୁଛନ୍ତି। ଏହି ଭୁଲ କିଛି ନାହିଁ, ଅବଶ୍ୟ ଦୈହିକ କ୍ରିୟାରୁ ଜାତା ଇଚ୍ଛାକୁ ପ୍ରାଧାନ୍ୟ ସ୍ୱାଧୀନତା ଦେବା ହିଁ ଅନୀତି। ଏଠି କହୁଛନ୍ତି ଯେ ଅବଶ୍ୟ ଦୈହିକ କ୍ରିୟାରୁ ଜାତ, ଦୈହିକ କ୍ରିୟାରୁ ମାନେ ଦେହ ଯାହା ଚାହୁଁଛି ତାହାକୁ ଆମେ ଇଚ୍ଛା ପ୍ରକାଶ କରିବାଟା ପ୍ରାଧାନ୍ୟ ଏବଂ ସ୍ୱାଧୀନତା ଦେବାଟା ହିଁ ଅନୀତି ବୋଲିକି ତୃତୀୟ ପୁଅ କହୁଛି। ତ ପ୍ରଶ୍ନର ଆସେ ପିଲେ ଯେ କାହାର କ୍ରିୟାରେ ଜାତ ଇଚ୍ଛାକୁ ସ୍ୱାଧୀନତା ଦେବାକୁ, ତ ତା'ର ଲେଖିବ ତୁମେ ଦୈହିକ କ୍ରିୟାକୁ ନେଇକି ଲେଖିବ। ଯେଉଁ ଅଦ୍ଭୁତ ନିୟମରେ ଯାହାର ଇଚ୍ଛାର କୋଟି କୋଟି ବ୍ରହ୍ମାଣ୍ଡ ମାନେ ଏହି ଯେଉଁ ଆମର ଏ ଜୀବନଯାପନର ବିଶ୍ୱରେ ଯେତେ ସବୁ ମଣିଷ ବଞ୍ଚିଛନ୍ତି ଏହାକୁ ବ୍ରହ୍ମାଣ୍ଡ କୁହାଯାଏ। ଏ ପ୍ରତି ମୁହୂର୍ତ୍ତରେ ବିଲୟ ହେଉଛି, ପ୍ରତି ମୁହୂର୍ତ୍ତରେ ବିଲୟ ମାନେ ଶେଷ ହେଇ ଆସୁଛି। ଆପଣ ସେ ଚିନ୍ତା କରିନାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ତ୍ତମାନ ମଧ୍ୟ ସମୟ ଅଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହା ହିଁ ବେଳ ରହୁଛି। ଦୁର୍ଯ୍ୟୋଧନ ବାବୁ ପୁଣି ଥରେ କଷ୍ଟରେ ଦୁଇ ହାତ ଯୋଡ଼ି ନମସ୍କାର କରିଦେଲେ। ତ ଏଠି ପିଲେ ଯେଉଁ ତୃତୀୟ ପୁଅଟି ଜୀବନର ବଞ୍ଚିବାର ରାହା, ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମେ ଭଲରେ ଥିବା ବା ଆମକୁ କିଛି ରୋଗ ଆକ୍ରାନ୍ତ ନ କରିବା, ତ କାହାର ଅନୀତି ନ କରିବା, କାହା ପ୍ରତି ଅନିଷ୍ଟ ନ କରିବା, ଏହି ଗଳ୍ପର ସଂକଳନରେ, ଏହି ଗଳ୍ପର ଶେଷ ଅଂଶରେ ଏହା ବର୍ଣ୍ଣନା କରାଯାଇଅଛି। ଯାହାକି ପିଲେ ଏଠି ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁଅ ହେଉଛି ସର୍ବଶ୍ରେଷ୍ଠ। ସେ ଅନୀତି କାର୍ଯ୍ୟକୁ ବାପାଙ୍କୁ ମନେ ପକାଇଦେଲେ, ଯାହାକୁ ଶୁଣି ଦୁର୍ଯ୍ୟୋଧନ ବାବୁ ତାଙ୍କୁ ନମସ୍କାର କରିଛନ୍ତି। ତ ପିଲାମାନେ ଏଇ ଯେଉଁ ଗଳ୍ପଟି ଶେଷ ହୋଇଗଲା, ଗଳ୍ପର ଶେଷ ଭିତରେ ଆମେ ପ୍ରଶ୍ନର ଉତ୍ତର କିଛି ଆଲୋଚନା କରିଦେଇଥିବା, ଯାହାକୁ ତୁମେ ନୋଟ୍ କପିରେ ଲେଖି ବୋଲି ମୋର ଦୃଢ଼ ବିଶ୍ୱାସ। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପଡ଼ିଥିଲେ ପିଲେ? ତ ଦୁର୍ଯ୍ୟୋଧନ ବାବୁ ତୁମକୁ ବାରମ୍ବାର କହିଥିଲି ଗଳ୍ପଟିର ନାମ ହେଉଛି ପକ୍ଷାଘାତ। ତ ଏହାର ଉତ୍ତର ହେବ ପକ୍ଷାଘାତ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? କେତେ ବର୍ଷ ନ 52 ବର୍ଷ ବୟସରେ, ତୁମକୁ ଯେଉଁ କହିଥିଲି ପ୍ରଥମରୁ ଏକା। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? କେତେ ବର୍ଷ? 30 ବର୍ଷ ଧରିକି ଚାକିରି କରିଥିଲେ। ଦୁର୍ଯ୍ୟୋଧନ ବାବୁ କେତୋଟି ପୁଅ? 3ଟି ପୁଅ। ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର, ଯେମିତିକି ଯେଉଁ ପ୍ରଥମ ପୁତ୍ରର କଥା କୁହାଯାଇଛି। ପୁଣି ଆମେ 6 ନମ୍ବର ପ୍ରଶ୍ନକୁ ଆସିବା। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଛନ୍ତି? ସେ ରାଜନେତା ହେବା ପାଇଁ ଥିଲା, ନେତା ହେବା ପାଇଁ ହେବ ପ୍ରଶ୍ନ। ତାପରେ ମଝିଆ ପୁଅ କ'ଣ ଧରି ପିତା ଦୁର୍ଯ୍ୟୋଧନ ଯେଉଁ ମଦ ପିଇକି ଆସିଥିଲା? ତ ମଦ ବୋତଲ ଧରିକି ଆସିଥିଲା। ଘରେ ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ମଧ୍ୟରାତ୍ରିରେ, ଅନେକ ରାତିରେ, ସନ୍ଧ୍ୟା ବେଳେ। ଏଠି କହୁଛନ୍ତି ଅନେକ ରାତିରେ ଫେରିବେ ବୋଲିକି ଭାବିଛନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଲଙ୍କ ବୋଲି ଭାବିଥିଲେ? ଯେଉଁ ତୃତୀୟ ପୁଅକୁ କଲଙ୍କ ବୋଲି ଭାବିଥିଲେ, ଯେ ସେ ପୁଅ ହେଉଛି କଲଙ୍କ, ସେ ବୋଲିକି ଭାବିଥିଲେ, କିନ୍ତୁ ସେ ଭଲ ବାହାରିଅଛି। କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲିବାକୁ କହିଥିଲେ? ନିଜର ଜୀବନକୁ କହିବାକୁ ତୁମକୁ ପଢ଼ାଇଥିଲି, ସେଟା ହେଉଛି ତୃତୀୟ ପୁତ୍ର। ଏହାକୁ ଲେଖିବ ପିଲେ ପ୍ରଶ୍ନର ଉତ୍ତର ମାଧ୍ୟମରେ। ଧନ୍ୟବାଦ ରହିଲି। ଏହାକୁ ଯେଉଁ ବର୍ତ୍ତମାନ ଆମେ ଯେଉଁ ପକ୍ଷାଘାତ ରୋଗର କଥା ଯେଉଁ କହିଲେ, ତାହାକୁ ଆମେ ତାର ଆଲୋଚନା କଲି। ଧନ୍ୟବାଦ।